ଜୁହାର, ମୁଇଁ ହଉଛେ ସୌମ୍ୟାଶ୍ରୀ ପ୍ରଧାନ। ଆପଣଙ୍କୁ ସ୍ୱାଗତ ଜଣାଉଛେ ଗଣଦୃଷ୍ଟିକେ। ଆମେ ଇନୁ ୱାର୍ଡ଼ ନମ୍ବର 16 ବରମଚାରିରେ ଆଜି ଏକ ହେଇଛୁ ଅଁଳା ଚତୁର୍ଦ୍ଦଶୀ ପାଳନ କରିବାର୍ ଲାଗି। ଆସୁନ୍ ଜାନ୍ମା ଆଉ ଦେଖ୍ମା ଯେ ଇନୁ ଆଉ କାଣା କାଣା ପାଳନ, ଆଉ କେନ୍ ହିସାବେ ଇନୁ ପାଳନ କରାଯାଉଛି। ଇନୁ ମୋର ପାଖେ ଗୋଟେ ମା ଠିଆ ହେଇଛ, ତାଙ୍କୁ ପଚରାମା। ଅଁଳା ତଲ କେନ୍ ପୂର୍ବ ଚଳି ଆସୁଛେ ଇନ, ହେନ୍ତି ଟିକେ କମ୍ ଆକାରରେ କରୁଥିଲେ, ଇହାଦେ ସମସ୍ତେ ନୂଆ ନୂଆ ଲୋକ ବାହାରିଲେ ତ ନୂଆ ନୂଆ ହିସାବରେ ବହୁତ ଲୋକ ଜୁଟୁଛନ୍। ଏଇଟା କେବୁ ସେ କରୁଛନ୍ ଅଁଳା ଚତୁର୍ଦ୍ଦଶୀଟା, କେତେ ଦିନ ହେଲାନ ଏଇଟା କରତେ ଆସୁଛନ୍? ବର୍ଷନୁ କରିକରି ଆଉଛନ୍, ନୂଆ ନୂଆ ଥୋଡ଼ି ହେଇଛି, ବହୁତ ବରଷ ହେଲାନ ଏଇଟା ଷ୍ଟାର୍ଟ ହେଲାନ। ଆଗ ତ ଗାଁରେ କରୁଥିଲେ ଟିକେ ଟିକେ, ଖାଲି ମୋହନ ଭୋଗ ଟିକେ, କ୍ଷୀରି ଟିକେ, ମୁଗସିଜା ଟିକେ କରୁଥିଲେ, ପିଲାମାନେ ବାହାରିଲେ ତ ଭଲ କରି ରନ୍ଧାବଢ଼ା କରୁଛନ୍। ଆସୁନ୍ ଆଉ ଜଣଙ୍କୁ ପଚରାମା କି ସେ କେନ୍ତା ଇନୁ ଅନୁଭବ କରୁଛନ୍ ପାଳନ କରିକରି। ଆପଣଙ୍କ ନାଁଟା କହୁନ? ଗୀତାଞ୍ଜଳି ପାଣିଗ୍ରାହୀ। କେନୁ ଆସିଛନ୍? ବରମଚାରୀ। ଆଉ ମତେ ଇହାଦେ ବତଉନ୍ କି ଆମକୁ ଦର୍ଶକମାନଙ୍କୁ ବି ବତଉନ୍ କି ଆପଣ ଇନୁ ଅଁଳା ଚତୁର୍ଦ୍ଦଶୀଟା ଆଜି କେନ୍ତା ପାଳନ କରିବେ? ସମସ୍ତେ ଆସିକରି, ଯେତେ ଜଣ କାର୍ତ୍ତିକ ଆସୁଥିଲୁ, ସମସ୍ତେ ମିଶିକରି ଆସିକରି ଆମର ଅଁଳା ଚତୁର୍ଦ୍ଦଶୀଟା ପାଳନ କଲୁ। ଅଁଳା ଚତୁର୍ଦ୍ଦଶୀ ଜେନିନୁ ଆପଣ ପାଳନ କଲେ, ଆପଣ କେନ୍ତା କେନ୍ତା ସକାଳୁ ସେ ଏଇଟାକେ ପ୍ରିପାରେସନ୍ କରିଥିଲେ, କେନ୍ତା ରଖିଥିଲେ, କେତେ ଲୋକ ମିଶିକରି ସବୁ ଜିନିଷ ପ୍ରିପେୟାର? ସକାଳୁ ସମସ୍ତେ ଯେତେ ଜଣ ଗାଧେଇ ଯାଇସନ୍, ସମସ୍ତେ ଯାଇକରି ଗାଧେଇକରି ଆସିକରି ଆସିଲା ପରେ ଫେର୍ କେନୁ ପିଠାପଣା କହିବା, କେନୁ କାଣା କିଏ କେନ୍ କାମ କରିବା, ସବୁ ତାମାନେ ରୁଟିନ୍ କରିକରି ସମସ୍ତେ ଆସିକରି ମିଳିମିଶିକରି ପୂଜା କରିଛୁ। ଆପଣଙ୍କୁ କେନ୍ତା ଲାଗୁଛି ଆଜି ଏତିକି ଲୋକକୁ ଦେଖିକରି, କୋଭିଡ଼ ଚାଲିଛେ, କୋଭିଡ଼ରେ ବି ଏନ୍ତା ପାଳନ କରିବାର ଲାଗି ସୁଯୋଗଟେ ମିଳିଛି, ଆମେ ସମସ୍ତେ ଇନୁ ଏକତ୍ରିତ ହେଇଛୁ, ତ ଆପଣଙ୍କୁ କେନ୍ତା ଲାଗୁଛି ଟିକେ କହିବାର ଲାଗି? ଆମକୁ ବହୁତ ଖୁସି ଲାଗୁଛି ସମସ୍ତେ ଏକତ୍ରିତ ହେଇକରି କୋଭିଡ଼ର କଟକଣାକେ ବି ପାଳନ କରିକରି ସମସ୍ତେ ମିଶିକରି କରିବାର ଲାଗି। ଆଉ ଆଜି ତ ବେଶୀ ଏତେ କରୋନାର କିଛି ହେଟା ନାଇଁନ, ଆଉ ଫେର୍ ବି ଆମେ ସମସ୍ତେ ଗୋଟେ ମାଆର ଛୁଆ ବାଗି ହେଇକରି ଏତେ ମିଳିମିଶିକରି ମାସ ଯାକେ ଏତେ ଏଇଟା କରିବାର ଲାଗି ବହୁତ ଖୁସି ଲାଗୁଛି। ନମସ୍କାର, ମୋ ନାଁ ନନ୍ଦିନୀ ଦୋରା, ଆଉ ହଁ ବରମଚାରୀର। ଆଉ ଇନୁ ଅଁଳା ନବମୀ କରିକିନା ଆମକୁ ବହୁତ ଖୁସି ଲାଗୁଛେ। ସକାଳୁ ସକାଳୁ ଆମେ ଯେନ୍ ମତଲବ ଗାଧିକିନା ଆସୁଛୁଁ, ପୂଜାପାଠ କରୁଛୁଁ, ଆଉ ମାସ ଯାକ ଉପାସ ରହିକିନା ଯେନ୍ ପୂଜାପାଠ କରୁଛୁଁ, ସେଟା ଆମକୁ ବହୁତ ଖୁସି ଆଉ ଆନନ୍ଦ ଲାଗୁଛେ। ଆଉ ଆମର ଏମିତି ହେ ଯେ କରୋନା ଯଦି ଛାଡ଼ି ଛୁଡ଼ା ହେଇକିନା ଗଲା, ଆର ବର୍ଷ ଫେର୍ ଆର୍ ଧୁମ୍ଧାମ୍ ସେ ଆଉ ଭଲ ଭାବରେ ଆମେ କେମିତିକିନା କର୍ମା, ସେ ସମସ୍ତେ ଆମେ ଚାହୁଁଛୁ। ବହୁତ ବଢ଼ିଆ କଥାଟେ କହିଛନ୍ କି ଆର ବର୍ଷ ଯଦି କରୋନା ଆଉ ଟିକେ କମ୍ ହେଇଯିବା ବେଲେ ଆଉ ଧୁମ୍ଧାମ୍ସେ ପାଳନ କରାଯିବା, ଆଉ ଆଉ ବଢ଼ିଆ କରିକିନା, ଆଉ ବିଶେଷ ଆଉ ଅଧିକ ଲୋକମାନଙ୍କୁ ଡାକିକିନା ଆମେ ଆଉ ଭଲସେ କର୍ମୁ ବୋଲି ଆମର ଇଚ୍ଛା, ଭଗବାନଙ୍କ ଦୟା ହେଲା ବୋଲେ ଆମେ ଆଉ ଝଲ କରିକିନା ଆଉ ଭଲସେ କର୍ମୁ ବୋଲି। ଧନ୍ୟବାଦ, ଧନ୍ୟବାଦ। ଆସୁନ୍ ଆଜି ଇ ଜାଗାର ପଣ୍ଡିତ ନୁ ପଚରାମା ଯେ ସେ କେମିତି ଇ ଜିନିଷ୍କେ ପାଳନ କରୁଛନ୍, ତାକର କାଣା ଏଥିରେ ରହିଛେ ଇନଭଲ୍ଭମେଣ୍ଟ, ସେଟା ଦେଖ୍ବାର୍ ଲାଗି ଆଜି ଆମେ ଚେଷ୍ଟା କର୍ମା। ଚାଲୁନ୍। ନମସ୍କାର, ଆପଣଙ୍କର ନାଁଟା କହିବେ? ମୋ ନାଁ ହେଉଛି ଜଗଦୀଶ ଶତପଥୀ। ଆଉ ଇ ପର୍ବଟା ଏ ଗାଁତୁ କେତେ ପୁରୁଖାନୁ ଚାଲିଯାଉଛେ, ଆଉ ସମସ୍ତେ ଗାଁ ମିଶିକିରି ବଡ଼େ ସକାଳୁ 5 ବଜେନୁ ଝିଅ ପିଲାମାନେ ମାଇକିନା ଟୁକେଲ୍ମାନେ ସମସ୍ତେ ଗାଧିକିରି ବାଲୁକା ପୂଜା ସବୁଦିନ କରସନ୍, ଆଉ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାରେ ଅଁଳା ଗଛ ତଳେ ସମସ୍ତେ ଜମା ହେଇକିରି ଅଁଳା ପୂଜା, ରାଧାକୃଷ୍ଣଙ୍କ ପୂଜା କରାଯାଏସି, ଏବଂ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାସାଥ ବସିକି ଖାଏସନ୍। ଇଟା ଗୋଟେ ବହୁତ ଆନନ୍ଦର କଥା ହେ, ଏଇଟା ଗୋଟେ ଭଲ ପରମ୍ପରା ହେ। ଆଉ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଏ ପରମ୍ପରା ସବୁଦିନ ଏନ୍ତା ଚାଲି ରହୁ। ବହୁତ ଭଲ କଥା ଜାଣିବାର ଲାଗି ମିଳିଲା କି ଇନୁ ଏତେ ଲୋକ ଏକତ୍ରିତ ହେଇକରି ଖାନାପିନା ବି ସୁବିଧା କରାଯାଇଛେ ଆଜିକା। ଆସୁନ୍ ଆଉ ଜଣଙ୍କୁ ପଚରାମା ଆଉ ବୁଝମା ଯେ ସେ ଆଜି ତାଙ୍କର ଦିନରେ କେତେ ସମୟ ବାହାର କରିକରି ଏ ଜିନିଷ୍କେ ପାଳନ କରିଛନ୍, ତାଙ୍କର ଘର କାମ ସାଙ୍ଗେ ସାଙ୍ଗେ ଏଇ ପର୍ବକେ କେମିତି ପାଳନ କରିଛନ୍, ଆସୁନ୍ ଆଜି ଆମେ ଜାଣମା। ଆପଣଙ୍କ ନାଁଟା କହୁନ୍? ପୁଷ୍ପାଞ୍ଜଳି ଦୋରା। ଆପଣ କେ ନେଉ? ବରମଚାରୀ। ଆଜି ଆପଣ ଘରର କାମ ସବୁ ସାରିଥିବେ, କାରଣକି ଆପଣ ଗୋଟେ ଗୃହିଣୀ, ତ ଘରର କାମ ସାରିକରି ଏତେ ସମୟ ବାହାର କରିକରି କେତେ କେତେ ଟାଇମ୍ରେ କେନ୍ ଟାଇମ୍ରେ କେତେ ସକାଳୁ ସେ ଆପଣ ଏଇଟାକି ପାଳନ କରିବାର ଲାଗି ସବୁ ଜିନିଷପତ୍ର ରେଡ଼ି କରୁଛନ୍, ଆପଣ ଟିକେ ବତାବେ? ଜଣେ ଗୃହିଣୀ ହେବାର ଲାଗି ତ ସବୁ କାମ କରିବାକୁ ପଡ଼ବା ନା, 4 ବଜେ ଉଠିକିରି ଘରର କାମ ସବୁ ସାରିକିନା ଗାଧୁଆ କଥା ସବୁ ସାରିକିରି ପୂଜା ସାମାନ ସବୁ ରେଡ଼ି କରିକରି ଆମେ 5ଟାରେ ଭୋରରୁ ଯାଉ, ଆଉ ସେନୁ ପୂଜା ସବୁ ନେଇକରି ସେନୁ ଲିଙ୍ଗ ସ୍ଥାପନା କରିକରି ରାଧାକୃଷ୍ଣ ରାଇଦାମୋଦରକୁ ସ୍ଥାପନା କରିକରି ସେଠାରେ ପୂଜା କରୁ, ଆଉ ସମସ୍ତେ ମିଶିକରି ସବୁ ଦୀପ ଦୀପ ଦେଇକିନା ସବୁ ପୂଜା କରିକିରି ଫେରି 7:30 8ଟାରେ ଘରକେ ଆସୁ।
ଗୋଟେ ଗୃହିଣୀ ହିସାବରେ ସକାଳୁ ଉଠିକି ଏତେ ସବୁ କାମ ସାରିକି ନିଜର ପରିବାରକେ ଦେଖିକି ଫେର୍ ଗୋଟେ ଜାଗାକେ ଯାଇକି ଏକତ୍ରିତ ହେଇକରି ପାଳନ କରବାରଟା ଗୋଟେ ବଡ଼ ଜିନିଷ ହେ। ଆମେ ତ ଦେଖଲା କି ମାଆ ମାନେ କେନ୍ତା ପାଳନ କରୁଛନ୍ ଯେ ସେଟା ବତାଲେ, ଇହାଦେ ଆସୁନ୍ ଦେଖମା ଇନୁ ଇ ପର୍ବକେ ପାଳନ କରିସାରିଲା ପରେ ଇନୁ ପ୍ରସାଦର ବି ଆୟୋଜନ କରାଯାଇଛେ। ଇନୁ ମୋର ସାଙ୍ଗେ ଇନୁ ଜଣେ ଅଛନ୍, ମୁଁ ତାଙ୍କୁ ଆଜ୍ଞା ଜଣେ ଅଛନ୍, ତାଙ୍କୁ ପଚରାବାର ଲାଗି ଚାହିଁବି କି ସେ କେନ୍ ହିସାବରେ ଆଉ କେତେ ଟାଇମ୍ରୁ ଇଟାକେ ଆୟୋଜନ କରିଛନ୍, ଆଉ କେତେ ଲୋକ ଆୟୋଜନ କରିଛନ୍, ଆପଣଙ୍କ ନାଁଟା କହିବେ? ମୋ ନାଁ ଚୂଡ଼ାମଣି ଦୋରା, ମନୋଜ ବୋଲି ସମସ୍ତେ ଜାଣିସନ୍ ମୋତେ, ଆଉ ବରମଚାରୀ ଘରେ। ଆଉ ଆମର ଇ ଅଲାତଲ ପର୍ବଟା ଆଜକି ଆମର ଅଜା କକା ଅମଲରୁ ମାନେ ପାଲି ଆଉଛନ୍ ସମସ୍ତେ, ଆମେ ବି ନୁହେଁ ଜାଣୁ ତେଲ ଏଠିକି। ଆଉ ଏଇଟା ଗୋଟେ ଆମର ଧନୀ ଗରିବ ସମସ୍ତଙ୍କୁ ନେଇକରି ଗୋଟେ ଜାଗାରେ ଆମେ ଇ ପର୍ବଟା ଆମେ ପାଳନ କରସୁଁ। ଏନୁ ମାଆ ମାନେ ଅଲାତଲ ପୂଜା କରିସାରିଲା ପରେ ଆମେ ତାର ପ୍ରସାଦର ବ୍ୟବସ୍ଥା କରିଛୁଁ। ଏଣ୍ଟାର ଗାଁ, ଆଜି ଆମର ଗାଁ 100 ଆଜକେ 200 ପରିବାର ହେଇଗଲେ ନ, ଆଉ ସେ 200 ପରିବାର ସମସ୍ତେ ଆସନ୍ ଏ ଜାଗାକେ, ଆଉ ଏନୁ ସମସ୍ତେ ଏନୁ ଆମର ପ୍ରସାଦର ବ୍ୟବସ୍ଥା କରାହେଇଥିସି। ସମସ୍ତେ ଗୋଟେ ଠାନେ ଏନୁ ଆମେ ଧାଡ଼ି ବାନ୍ଧିକରି ଆମେ ସମସ୍ତେ ଏନୁ ଭୋଗର ଆନନ୍ଦ ନେସୁଁ, ଆଉ ଭୋଗ ପ୍ରସାଦ ଖାଇକରି ଏନୁ ଆନନ୍ଦ ନେଇକରି ଆମେ ଘରମାନଙ୍କୁ ଯାଏସୁଁ। ଆସୁନ୍ ପଚରାମା କି ଭୋଗରେ ଆଜି କାଣା କାଣା ଇନୁ ଆୟୋଜନ କରିଛନ୍। ଆଜି ଯେନ୍ ଇନୁ ଭୋଗର ଆୟୋଜନ କରାଯାଇଛେ, ପ୍ରସାଦ ଆୟୋଜନ କରାଯାଇଛେ, ସେଟା କି କାଣା ପ୍ରସାଦ ଇନୁ ଭୋଗ ଲଗାଯାଇଛେ ବତାବେ? ଇନୁ ଭୋଗର ଲାଗି ଲଗାଯାଇଛେ ଭାତ ଡାଲି ଖଟା କ୍ଷୀରି ଆଉ ତରକାରୀ। ଆପଣ ଆଜି ଏତେ ଜଣ ମିଶିକରି ଇନୁ ଆୟୋଜନ କରିଛନ୍ ଇ ଯେନ୍ ପର୍ବଟା ପାଳନ କରବାର ଲାଗି, ତ ଆପଣ କେତେ ସକାଳୁ ଆଉ କେତେ ଟାଇମ୍ରୁ ଇଟା ସବୁ ଜିନିଷ ରେଡ଼ି କରୁଛନ୍? ଏଇଟା କାଲି ଠାରୁ ଆମର ଭାଇମାନେ ଲାଗିଛନ୍ ଗାଁର ସମସ୍ତେ, ଆଉ ସମସ୍ତଙ୍କ ସହଯୋଗରେ ଏଇଟା ଚାଲିଛେ। ଆଉ ଇନୁ କିଛି ନେଲେ ଆମର 200 ପରିବାରରେ କମ୍ ସେ କମ୍ 1000 ଉପରେ ଲୋକ ହେବେ। ଇନୁ ଆଗରୁ ପରମ୍ପରା ଚାଲିଛି ଯେଉଁଟା ଅଲା ତଲଟା, ଆଉ ଇନୁ 1000-1200 ଲୋକ ଭିତରେ ଇନୁ ପ୍ରସାଦ ପାଇକରି ସେବନ କରିକି ଯିବେ। ଆପଣ ଦେଖିପାରୁଛନ୍ ଇନୁ ମହାପ୍ରଭୁଙ୍କୁ ସଜା ହେଇକରି ରଖାଯାଇଛେ, ବହୁତ ସୁନ୍ଦର ଭାବେ ଫୁଲ ଚନ୍ଦନ ଧୂପ ଦୀପ ଦେଇକରି ସଜେଇଛନ୍ ଧରିଛନ୍ ମାଆ ମାନେ, ଆଉ ଇନୁ ପୂଜାର ସାମଗ୍ରୀମାନେ ବି ଧରିଛନ୍। ଦେଖୁନ୍ ଇନୁ ଦହି ହାଣ୍ଡିଟେ ଧରିଛନ୍ ପଚରାମା କି ଦହି ହାଣ୍ଡି କେଁଥିର୍ ଲାଗି ଧରିଛନ୍? ଆସୁନ୍। ଦହି ହାଣ୍ଡିଟା ଯେନ୍ ଆପଣ ଧରିଛନ୍, ଇଟା ଇଥିର୍ କେଁଥିର୍ ଲାଗି ଇଟା ଧରିଛନ୍, ମାନେ ଏଥିର୍ ମହାତ୍ମା? ଦହି ହାଣ୍ଡିଟା ହେଉଛି ଭଗବାନଙ୍କର ପ୍ରିୟ, ଆଉ ଦହି ତାହାକୁ ଭୋଗରେ ଚଢ଼ା ହୁଏ, ସେଥିପାଇଁ ଦହିଟାକୁ ଦହିଆକୁ ଲଗାଇଛି। ଡେଲି ଦଧି ମନ୍ଧନ କରାଯାଏସି ମହାପ୍ରଭୁଙ୍କେ, ଦହି ସହିତ ତାଙ୍କୁ ଗଧା ହେବା, ତାଙ୍କର ମନ୍ଧନ କରା, ଯେମିତି କୃଷ୍ଣ ଜନ୍ମ ହେଲେ ଯେତେ ସବୁ ଜିନିଷ ମାନେ କରାହେସି ସେ ସବୁ ଜିନିଷ ଆମେ ଇନୁ କରସୁଁ, ତ ତାଙ୍କର ପ୍ରିୟ ହେଲେ ଦଧି ମନ୍ଧନ କରସୁଁ। ଦେଖିପାରୁଛୁ ଇନୁ ଦହି ହାଣ୍ଡି ବହୁତ ସୁନ୍ଦର ଭାବେ ଦଧି ହାଣ୍ଡିଟାକେ ସଜେଇଛନ୍ ଆମେ ଦେଖିପାରୁଛୁ ଇଟା, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଲାଗି ଏଇଟା ଦହି ଭୋଗ ଲଗାଯାଇସି, ଏଥିରେ ମହାତ୍ମ୍ୟଟା ଅଛି। ଯେନ୍ତା ଶ୍ରୀକୃଷ୍ଣଙ୍କର ଲାଗି ସବୁ ଜିନିଷ କରାଯାଇସି, ସେମିତି ଇନୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ଲାଗି ସବୁ ଜିନିଷପତ୍ର ସାମଗ୍ରୀ ସବୁ ସଜେଇ କରି ମାଆ ମାନେ ଆଣିଛନ୍। ଆଉ ଟିକେ ଭଲ ଭାବେ ଆସନ୍ ଜାନ୍ମା କି ଦହି ହାଣ୍ଡି କେନ୍ଥିର୍ ଲାଗି ଇମାନେ ଆନିକରି ଆଇସନ୍, ଆଉ ମହାପ୍ରଭୁଙ୍କର ନୁ ଭୋଗ କେନ୍ ହିସାବରେ ଲାଗ୍ସି ଆସୁନ୍ ଆମେ ପଚରାମା ଟିକେ। ଦଧି ହାଣ୍ଡିଟା ଯେନ୍ ଅଛେ ସେଥି ଯଶୋଦା ମାତା ଦଧି ମନ୍ଥନ କରୁଥିସନ୍, ଆଉ ତାପରେ କୃଷ୍ଣ ମହାପୁରୁଷ ଶୁଇଥିସନ୍, ଯେତେବେଲେ ଶୁଇକରି ଉଠସନ୍ ତାଙ୍କର ମାତାକେ ଦଧି ଖାଇବାର୍ ଲାଗି ତାମାନେ ଅଜଟ କରୁଥିସନ୍, ସେଥିର୍ଲାଗି ବୋଲିକିରି ଆମେ ସେ ଏଇଟା ଗୋଟେ ଆଣିକରି ଦହି ସେଥି ଜଣେ ମନ୍ଥନ କରୁଥିସି, ବାକି ଲୋକେ ଆମେ ଗୀତ ଗାଏସୁଁ, ଆଉ ସେଟାକେ ସେ ଦଧି ମନ୍ଥନଟା କରସୁଁ ଆମେ। ଶୁଣିକରି ବହୁତ ଭଲ ଲାଗ୍ଲା, ଆସୁନ୍ ଶୁଣବା ପଚରାମା ଆମେ କି କେନ୍ ଗୀତ ଗାଏସନ୍, ଆଉ ଗୀତଟା କାଣା ଯେ ଗାଇକି ହଁ ଆସନ୍ ଦେଖମା କେନ୍ ଗୀତ ଗାଏସନ୍ ଯେ, ଗୀତଟା କାଣା ଗାଏସନ୍ ଆପଣ? ଦିନେ ଯଶୋବନ୍ତୀ ମନ୍ଦୁଥିଲେ ଦରି ନିଦ୍ରା ଯାଇଥିଲେ କରୁଣା ନିଧି ପଙ୍କଜ ନୟନ ଶିବନ ମାଲି ଗୋଟିଏ ମାତା ସଙ୍ଗେ କରନ୍ତି ଅଲି ମାଏ ଗୋ ଦଧି ମନ୍ଥନ ରଖ ନିଦ୍ରାରୁ ଉଠିଲି ଲାଗିଲା ଭୋଗ ମାଏ ଗୋ ଦଧି ମନ୍ଥନ ରଖ ଯଶୋଦା ବୋଲନ୍ତି ଆରେ କନାଇ ଦଧି ମନ୍ଥନରେ ଲାଗିଛି ମୁହିଁ ଦଣ୍ଡେ ନରୁ ବାବୁ
ଜୀବନ କରି ଗୋଲ ମନ୍ଥନ ସରିଲେ କରିବି କୋଲ ଗୋବିନ୍ଦ ତୁମ ଜୀବ ଜୀବନ ଲୁଚି ରହି ଜୀବ ଚନ୍ଦ୍ର ବଦନ ଗୋବିନ୍ଦ ତୁମ ଜୀବ ଜୀବନ ଦେଖିପାରୁଛନ୍ କି ମହାପ୍ରଭୁଙ୍କୁ ଇନୁ ହାତେ ଧରିଛନ୍, ଗୀତ ବି ଆମେ ଶୁଣବାର୍ ଲାଗି ପାଇଲୁ। ବହୁତ ସୁନ୍ଦର ହିସାବରେ ଇନୁ ପାଳନ କରୁଛନ୍, ଗୀତ ଗାଇ କରି ମାଆ ମାନେ ସବୁ ଆଜ ଏକ ହେଇଛନ୍। ଆଉ କୋଭିଡ୍ ଚାଲୁଛେ, ତାର କୋଭିଡ୍କେ ବି ଧ୍ୟାନରେ ରଖିକରି ବହୁତ ଆରାମସେ ପର୍ବଟାକେ ପାଳନ କରୁଛନ୍। ଆଉ ବହୁତ ଖୁସି ଲାଗୁଛି ଯେ ମାଆ ମାନେ ଆଜି ଏତେ ପୁରୁଣା ପ୍ରଥାକେ ବି ଆଗକେ ବଢ଼େଇ ଚାଲିଛନ୍। ମଡ଼ର୍ନ ଯୁଗ ହେଲା ପରେ ବି ଏସବୁ ଜିନିଷ୍କେ ଆଗକେ ନେଇ ଚାଲିଛନ୍, ଏଇଟା ଦେଖିକରି ବହୁତ ଖୁସି ଲାଗୁଛି। ତ ଦେଖଲା ଆମେ ଇନୁ ବହୁତ ନାରୀମାନେ ଆଉ ବହୁତ ଇନୁ ଯେନ୍ ଭାଇମାନେ ଦାଦାମାନେ ଇନୁ ଏକତ୍ରିତ ହେଇକରି ଏ ପର୍ବଟାକେ ପାଳନ କରିଛନ୍। ମାସ ସାରା ସକାଳୁ ଉଠିକରି 4 ବଜେନୁ ଗଧାବୁଡ଼ା କରିକି କାର୍ତ୍ତିକ ପୂଜା କରି ଆସିଛନ୍। ଆଉ ଆଜି ଯେତେବେଳେ ଇ ପୂଜାଟା ଇ ପର୍ବଟା ସରିଯାଉଛେ, ବହୁତ ନିରାଶ ଲାଗୁଛେ ଲୋକଙ୍କୁ ଯେ ଏତେ ଜଲ୍ଦି ପର୍ବଟା ସରିଗଲା। ଜାଣବାର୍ ଲାଗି ପାଇଲା କି କେନ୍ କେନ୍ ପଦ୍ଧତିରେ କେନ୍ ହିସାବେ ଇସବୁ ଜିନିଷ ସକାଳୁ ରେଡ଼ି କରିକି କାଲଠାନୁ ସେ ରେଡ଼ି କରିକି ଏଇଟା ରଖିଛନ୍। ଆଉ କାଲି ଏଇଟା ଉଦ୍ଯାପନ କରିବେ, ଶେଷ ହେଇଯିବା। ଫେର୍ ଗୋଟେ ବରଷ ପରେ ଫେର୍ ଥରେ କାର୍ତ୍ତିକ ମାସ ପାଳନ କରାଯିବା। ଯଦି ଭଲ ଭଲ ଥିଲେ ସବୁ ଜିନିଷ, କୋଭିଡ଼ର ପ୍ରୋବ୍ଲେମ୍ ନଥିଲେ, ଆଉ ଧୁମ୍ଧାମ୍ ସେ ଇ ଜାଗାନୁ ପାଳନ କରାଯିବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କ ସାଙ୍ଗେ ମୁଇଁ ଗେଷ୍ଟ ରିପୋର୍ଟର ସୌମ୍ୟାଶ୍ରୀ ପ୍ରଧାନ, ଗଣଦୃଷ୍ଟି।